ମାରିଛି ତାକେ ଧରିବୁ ଆମେ, ତାକେ ଧରିବୁ, ତାରି ଶାସ୍ତି ନବୁ, ତାରି ଶାସ୍ତି ନବୁ ଆମେ, ତାକେ ଧରିବୁ ସଞ୍ଜୟ ଦାସ ବର୍ମାକୁ, ସଞ୍ଜୟ ଦାସ ନାଁରେ ସବୁ ଦାବି ସେଇ ମାରିଛି। ଆମର ଯଦି କଣ ହେଇଥିଲା ଆମେ ଖୋଜିଲୁ, ଆମ ଲାସ ମରିଛି କି ବଞ୍ଚିଛି ଆମକୁ କହିଥାନ୍ତୁ କି ଦେଖାଇଥାନ୍ତୁ, ସେକେଣ୍ଡ ନା କିନ୍ତୁ ତାଙ୍କ ଖୋଜିବାକୁ ଧନ ପକାଇଲେ ମନ କେତେ ବାଟ। ଜୟ ଜଗନ୍ନାଥ। ରୋକ୍ଷକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଯୋଉ ଟପିକ ଅଛି ଯେ ହତ୍ୟା ପଛରେ ସଞ୍ଜୟ କି, ସଞ୍ଜୟ ହେଉଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ବିଜେଡି ମୁଖ୍ୟାଳୟର ସମ୍ପାଦକ ସଞ୍ଜୟ ଦାସ ବର୍ମା, ପୂର୍ବତନ ବିଧାୟକ ବ୍ରହ୍ମଗିରିର ପୂର୍ବତନ ମନ୍ତ୍ରୀ, ଏବଂ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି ଯେତେବେଳେ ତାଙ୍କର ବ୍ୟକ୍ତିଗତ ସହାୟକ ପିଏ ଚିତ୍ରରଞ୍ଜନଙ୍କର ମୃତଦେହ ସନ୍ଦେହଜନକ ଭାବେ ମିଳୁଛି, ହତ୍ୟା ସନ୍ଦେହ କରାଯାଉଛି, ଏବଂ ଚିତ୍ତରଞ୍ଜନଙ୍କ ପରିବାର ଲୋକେ କହୁଛନ୍ତି ଯେ ଇଏ ହତ୍ୟା ଏବଂ ହତ୍ୟାରେ ରହିଛି ସଞ୍ଜୟ ଦାସ ବର୍ମାଙ୍କ ହାତ, ଏବଂ ରହସ୍ୟ ହତ୍ୟା ପଛରେ ସଞ୍ଜୟ, ଏବଂ ଯେଉଁ କଥା ଆସୁଛି ଯେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଇଏ, ଏବଂ ଏଠି ପୁଲିସ କହୁଛି ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିବ ସେମାନେ ତଦନ୍ତ ପରିସରକୁ ଆସିବେ। କିନ୍ତୁ ମନେ ପକାନ୍ତୁ, ଠିକ ଏମିତି ହେଇଥିଲା ମାଧବୀ ଲତାଙ୍କ କେସ୍ରେ, ତାଙ୍କର ବି ସନ୍ଦେହଜନକ ମୃତ୍ୟୁ ହେଇଥିଲା, ତାଙ୍କ ବାପା ପରିବାର ଲୋକେ ଅଭିଯୋଗ ଆଣିଲେ ସଞ୍ଜୟ ଦାସ ବର୍ମାଙ୍କର ସମ୍ପୃକ୍ତି ଅଭିଯୋଗ ନେଇକି, ଏପର୍ଯ୍ୟନ୍ତ ନାଁ ମିଳିଲାନି। ଏବେ ପୁଲିସ ତଦନ୍ତ ପରିସରକୁ ନବତ ସଞ୍ଜୟ ଦାସ ବର୍ମାଙ୍କୁ, ଏବଂ ବଡ଼ କଥା ଯେ ଇଏ ଯେଉଁ ତଦନ୍ତ କେବଳ ସଞ୍ଜୟ ଦାସ ବର୍ମା ନୁହନ୍ତି, ଶାସକ ଦଳର ଯେଉଁଠି ବଡ଼ ନେତା ମନ୍ତ୍ରୀଙ୍କ ନାଁ ଆସୁଛି, ପରିରମା ଚିଲେଇ ଚିଲେଇ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଲେ, ସୌମ୍ୟଙ୍କ ବାପା ବିକ୍ରମ କେଶରୀ ଆରୁଖଙ୍କ ନାଁ ନେଲେ, କୁଳମଣି ବରାଳଙ୍କ ପରିବାର ଲୋକେ ପ୍ରତାପ ଜେନାଙ୍କ ନାଁ ନେଲେ, ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ସନ୍ଦେହ ଆସୁଛି ମମିତା କେସ୍ରେ ଏବଂ ଯୌନ କେଳେଙ୍କାରୀ ଘଟଣାରେ। କିନ୍ତୁ କେଉଁଠି ବି ତଦନ୍ତ ପରିସରକୁ ଆସୁନାହାନ୍ତି। କେବଳ ପ୍ରତାପ ଜେନାଙ୍କୁ 302 ଦଫା ଲାଗିଥିଲା ଚାର୍ଜସିଟ୍ରୁ ହଟେଇ ଦେଲେ, କୋ ଆଉ ଥରେ କୋର୍ଟ କହିଛନ୍ତି ପୁନଃ ତଦନ୍ତ କର ବୋଲି। ଏ ପୁରା ଘଟଣାରେ ଯେଉଁ କଥା ଆସୁଛି ଯେ ଏମାନେ ତଦନ୍ତ ପରିସର କାହିଁକି ହେଉନାହାନ୍ତି, ପୁଲିସ କାହିଁକି ତଦନ୍ତ ପରିସରକୁ ନେଉନି, ଏବେ ଶୁଣି ନିଅନ୍ତୁ ମୁଁ ଯେଉଁ କଥା କହୁଛି ଯେ ଇଏ ହେଉଛନ୍ତି ଚିତ୍ତରଞ୍ଜନ ପଲେଇ, ଇଏ ଥିଲେ ବ୍ୟକ୍ତିଗତ ସହାୟକ ସଞ୍ଜୟ ଦାସ ବର୍ମାଙ୍କର, ଏବଂ ତାଙ୍କର ହତ୍ୟା ହୋଇଛି ସନ୍ଦେହଜନକ ଭାବେ। ପରିବାର ଲୋକେ କ'ଣ କହୁଛନ୍ତି ପ୍ରଥମେ ଟିକେ ଶୁଣି ନିଅନ୍ତୁ, ତାପରେ ଡିବେଟ୍ ଆରମ୍ଭ କରିବା। ପ୍ରଥମେ ଶୁଣି ନିଅନ୍ତୁ ପରିବାର ଲୋକେ କ'ଣ ସାଙ୍ଘାତିକ ଅଭିଯୋଗ ଆଣିନିଅନ୍ତି, ଶୁଣି ନିଅନ୍ତୁ। ପୁରା ଇନକ୍ୱାରୀ କରାଯାଉ, ସେ ମୋ ପିଲା ଜଣ ପିଲାକୁ ମାରିଛନ୍ତି, ନାଇଁ ସେ ନହିରେ ଯାହା ବି ତଦନ୍ତ ହେଲା ନହିରେ ପାଇଲେନି, ଖାଲି ଯେମିତି ଆମେ ଏତଲା ଦେଇକି ଆସିଲୁ, ତାପରେ 11:00 ଆମେ ଘରକୁ ଯାଇଛୁ, ଆମକୁ ସେ ପେଲିକି ଛାଡ଼ିଦେଲେ ସଞ୍ଜୟ ଦାସ ବର୍ମା, କହିଲେ 11:00 ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚିଯିବୁ, ଭରସାର ବିଶ୍ୱାସଟା ହଉଛି ଏଇଆ ସେ ଏମିତି କରିଛନ୍ତି। ସଞ୍ଜୟ ଭାଇ ବୋଲି ମୁଣ୍ଡରେ ମୁଣ୍ଡେଇ ଦେଲା, ତାକୁ କଣ କଲା, ତା ଜୀବନ ନେଇଗଲା ଲାଷ୍ଟକୁ, ତାରି ହାତ ଅଛି, ଦି ତିନି ମିତି ଗଲା କିଛି କରିପାଇଲାନି, ଦି ତିନି ମିତି ଗଲା ତାର କିଛି କରିପାଇଲାନି, ସେଇ ମାରିଛି, ତାକେ ଧରିବୁ ଆମେ, ତାକେ ଧରିବୁ, ତାରି ଶାସ୍ତି ନବୁ, ତାରି ଶାସ୍ତି ନବୁ ଆମେ, ତାକେ ଧରିବୁ ସଞ୍ଜୟ ଦାସ ବର୍ମାକୁ, ସଞ୍ଜୟ ଦାସ ନାଁରେ ସବୁ ଦାବି ସେଇ ମାରିଛି। ଆମର ଯଦି କଣ ହେଇଥିଲା ଆମେ ଖୋଜିଲୁ, ଆମ ଲାସ ମରିଛି କି ବଞ୍ଚିଛି ଆମକୁ କହିଥାନ୍ତୁ କି ଦେଖାଇଥାନ୍ତୁ, ସେକେଣ୍ଡ ନା କିନ୍ତୁ ତାଙ୍କ ଖୋଜିବାକୁ ଧନ ପକାଇଲେ ମନ କେତେ ବାଟ।